ଲ୍ୟାଣ୍ଡଫଲ ପୂର୍ବରୁ ତାଣ୍ଡବ ରଚିଲାଣି, ତାଉ କେତେ ଭାଙ୍ଗିଲାଣି ଘର, ଉପୁଡ଼ିଲାଣି ଗଛ। କାଲି ସକାଳେ ଛୁଇଁବ ଗୁଜରାଟ ଉପକୂଳ। ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ରାଜ୍ୟ ସରକାରଙ୍କୁ କରୋନା ଚିନ୍ତା। ଆଜି ବସିବ ସର୍ବଦଳୀୟ ବୈଠକ। ଭିସିରେ ଯୋଗଦେବେ ବିଧାୟକ। ହସ୍ପିଟାଲରେ ବେଡ୍ ଓ ଅକ୍ସିଜେନ୍ ପ୍ରସଙ୍ଗ ନେଇ ହୋଇପାରେ ଆଲୋଚନା। କରୋନା ମୁକାବିଲା ପାଇଁ ନୂଆ ସଞ୍ଜୀବନୀ। ଆଜି ବଜାରକୁ ଆସିବ ଡିଆର୍ଡିଓର 2 ଡିଜି ମେଡିସିନ। ପ୍ରଥମ ପର୍ଯ୍ୟାୟରେ ମିଳିବ 10,000 ଡୋଜ୍। ଦେଶରେ କମୁଛି ପଜିଟିଭ ହାର। 13 ଦିନରେ ଡିପିଆର୍ରେ 8% ହ୍ରାସ। ସେପଟେ ରାଜ୍ୟଗୁଡ଼ିକୁ ମାଗଣାରେ 20 କୋଟି ଟିକା ଦେଇସାରିଲେଣି କେନ୍ଦ୍ର ସରକାର। 3 ଦିନରେ ମିଳିବ ଆଉ 51 ଲକ୍ଷ। ଆରମ୍ଭରୁ ଧୀରେ ଧୀରେ କମିପାରେ ସଂକ୍ରମଣ। ବିଶେଷଜ୍ଞଙ୍କ ମତ ଏଣିକି ଫୋକସ୍ରେ ରହୁ ଗାଁ। ସଚେତନତା ଅଭାବରୁ ବଢ଼ୁଛି ମୃତ୍ୟୁହାର। କୋଭିଡ୍ ନେଇ ଲୋକଙ୍କ ପାଖରେ ରହୁନି ସୂଚନା। ଶେଷରେ ଆଜିଠୁ ଖୋଲିଲା କେଦାରନାଥ ଧାମ କବାଟ। ପ୍ରଧାନମନ୍ତ୍ରୀ ମୋଦି କରିବେ ପ୍ରଥମ ପୂଜା। କରୋନା କଟକଣା ପାଇଁ ଭକ୍ତଙ୍କ ଲାଗି ଦର୍ଶନ ପଥ।